ଏଇଠି କୁଆଡ଼େ ଗଲ କି? ଆରେ କ'ଣ ସେପଟେ ମୁହଁ ବୁଲେଇ କ'ଣ କରୁଛ ବା? ମତେ ଏବେ ଡିଷ୍ଟର୍ବ କରନା, ମୁଁ ମୋ କାମ କରୁଛି। କି କାମ ହୋ? ଗୋଟେ ଦିନ ଅଫିସରେ ଛୁଟିରେ ରହିବ। ଏଠି ସ୍ତ୍ରୀକୁ ସାହାଯ୍ୟ କରିବା କଥା ନାହିଁ। କାମ କି କାମ ମୋତେ ଦେଖାଉଛ ତମେ? ଏଇ ମୋବାଇଲ ଚିପିବା ତୁମ କାମ? ହଉ ଠିକ୍ ଅଛି, ମୁଁ ଆଉ ମୋବାଇଲ ଧରିବିନି ଆଉ ହେଲା। ଶୁଣ, ମୋ ପାଇଁ ଟିକେ ଚାହା କରିଦେବ। ଚାହା କଲା ପରେ ଆଉ ଟିକେ କ'ଣ ଛଣାଛଣି କରିବ ଆଉ ହେଲା। ଆଉ ଲଞ୍ଚରେ ଟିକେ ବିରିୟାନୀ ଫିରିୟାନୀ ଯଦି କରିବ ଆଉ ଟିକେ ଭଲ ଲାଗନ୍ତା ଆଉ। ହଁ, ମୁଁ ତ ତମ ଚାକରାଣୀ ମୋତେ ଆଣିଛ ଆଉ। ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସବୁ ତ ମୁଁ କରିଦେବି ଆଉ। ତମେ ଖାଲି ଗେଥିବ। ହଉ ତମେ ରୋଷେଇ କରି ରଖ, ମୁଁ ଆସୁଛି, ଗାଧେଇକି ଆସୁଛି। ଭୁଲ କଲି ଆଉ। ସେ ତାଙ୍କର ବସି ମୋବାଇଲ କେଞ୍ଚୁଥିଲେ। ବେକାରଟାରେ ମୁଁ ତାଙ୍କୁ ମନା କରୁଥିଲି। ଏଇନା ସବୁ ରୋଷେଇ ମୋତେ କରିବାକୁ ପଡ଼ିବ। ଛାଡ଼, ଦୁଃଖ ତ ଆମ ସ୍ତ୍ରୀ ମାନଙ୍କ ଭାଗ୍ୟରେ ଲେଖା ଆଉ, କହିବୁ କାହାକୁ। ଏହିପରି କମେଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।